ଭାରତର ବୃହତ୍ତମ ଗ୍ରାମର ନାମ କ'ଣ? ଉତ୍ତର ଗାହମର, ଯାହା ଉତ୍ତରପ୍ରଦେଶରେ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଭାରତର ବୃହତ୍ତମ ଜିଲ୍ଲାର ନାମ କ'ଣ? ଉତ୍ତର କଚ୍ଛ ଜିଲ୍ଲା, ଯାହା ଗୁଜରାଟ ଠାରେ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଭାରତର ବୃହତ୍ତମ ସହରର ନାମ କ'ଣ? ଉତ୍ତର ମୁମ୍ବାଇ। ପରବର୍ତ୍ତୀ ପ୍ରଶ୍ନ, କ୍ଷେତ୍ରଫଳ ଦୃଷ୍ଟିରୁ ଭାରତର ବୃହତ୍ତମ ରାଜ୍ୟର ନାମ କ'ଣ? ଉତ୍ତର ରାଜସ୍ଥାନ। ପରବର୍ତ୍ତୀ ପ୍ରଶ୍ନ, ଜନସଂଖ୍ୟା ଦୃଷ୍ଟିରୁ ଭାରତର ବୃହତ୍ତମ ରାଜ୍ୟର ନାମ କ'ଣ? ଉତ୍ତର ଉତ୍ତରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ଭାରତର ବୃହତ୍ତମ କେନ୍ଦ୍ରଶାସିତ ଅଞ୍ଚଳର ନାମ କ'ଣ? ଉତ୍ତର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ପରବର୍ତ୍ତୀ ପ୍ରଶ୍ନ, ଭାରତର ବୃହତ୍ତମ ମରୁଭୂମିର ନାମ କ'ଣ? ଉତ୍ତର ଥର ମରୁଭୂମି, ଯାହା ରାଜସ୍ଥାନଠାରେ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଭାରତର ବୃହତ୍ତମ ହ୍ରଦର ନାମ କ'ଣ? ଉତ୍ତର ଚିଲିକା ହ୍ରଦ, ଯାହା ଓଡ଼ିଶାଠାରେ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଭାରତର ବୃହତ୍ତମ ମନ୍ଦିରର ନାମ କ'ଣ? ଉତ୍ତର ଶ୍ରୀ ରଙ୍ଗନାଥ ସ୍ୱାମୀ ମନ୍ଦିର, ଯାହା ତାମିଲନାଡ଼ୁଠାରେ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଭାରତର ବୃହତ୍ତମ ଗୀର୍ଜାଘର ବା ଚର୍ଚ୍ଚର ନାମ କ'ଣ? ଉତ୍ତର ସେଣ୍ଟ କେଥେଡ୍ରଲ, ଯାହା ଗୋଆଠାରେ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଭାରତର ବୃହତ୍ତମ ମସଜିଦର ନାମ କ'ଣ? ଉତ୍ତର ଜାମା ମସଜିଦ, ଯାହା ଦିଲ୍ଲୀଠାରେ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଭାରତର ବୃହତ୍ତମ ବିଶ୍ୱବିଦ୍ୟାଳୟର ନାମ କ'ଣ? ଉତ୍ତର ଦିଲ୍ଲୀ ବିଶ୍ୱବିଦ୍ୟାଳୟ। ପରବର୍ତ୍ତୀ ପ୍ରଶ୍ନ, ଭାରତର ବୃହତ୍ତମ ହୋଟେଲର ନାମ କ'ଣ? ଉତ୍ତର ତାଜ ହୋଟେଲ, ଯାହା ମୁମ୍ବାଇଠାରେ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଭାରତର ବୃହତ୍ତମ ଗ୍ରନ୍ଥର ନାମ କ'ଣ? ଉତ୍ତର ଭଗବତ ଗୀତା। ପରବର୍ତ୍ତୀ ପ୍ରଶ୍ନ, ଭାରତର ବୃହତ୍ତମ ଷ୍ଟାଡିୟମର ନାମ କ'ଣ? ଉତ୍ତର ନରେନ୍ଦ୍ର ମୋଦି ଷ୍ଟାଡିୟମ, ଯାହା ଅହମ୍ମଦାବାଦଠାରେ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଭାରତର ବୃହତ୍ତମ ରେଳ ଜଙ୍କସନ୍ର ନାମ କ'ଣ? ଉତ୍ତର ମଥୁରା ରେଳ ଜଙ୍କସନ୍, ଯାହା ଉତ୍ତରପ୍ରଦେଶରେ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଭାରତର ବୃହତ୍ତମ ଗୁମ୍ଫାର ନାମ କ'ଣ? ଉତ୍ତର ଏଲୋରା ଗୁମ୍ଫା, ଯାହା ମହାରାଷ୍ଟ୍ରଠାରେ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଭାରତର ବୃହତ୍ତମ ଗୁମ୍ଫା ମନ୍ଦିରର ନାମ କ'ଣ? ଉତ୍ତର କୈଳାସ ମନ୍ଦିର, ଯାହା ଏଲୋରା ଗୁମ୍ଫାଠାରେ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଭାରତର ବୃହତ୍ତମ ତ୍ରିକୋଣ ଭୂମିର ନାମ କ'ଣ? ଉତ୍ତର ସୁନ୍ଦରବନ ତ୍ରିକୋଣ ଭୂମି, ଯାହା ପଶ୍ଚିମବଙ୍ଗରେ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଭାରତର ବୃହତ୍ତମ ବିମାନ ବନ୍ଦରର ନାମ କ'ଣ? ଉତ୍ତର ରାଜୀବ ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦର, ଯାହା ହାଇଦ୍ରାବାଦଠାରେ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଭାରତର ବୃହତ୍ତମ ପାଠାଗାରର ନାମ କ'ଣ? ଉତ୍ତର ନ୍ୟାସନାଲ ଲାଇବ୍ରେରୀ, ଯାହା କଲିକତାଠାରେ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଭାରତର ବୃହତ୍ତମ ସରକାରୀ ବ୍ୟାଙ୍କର ନାମ କ'ଣ? ଉତ୍ତର ଭାରତୀୟ କେନ୍ଦ୍ରୀୟ ବ୍ୟାଙ୍କ, ଯାହାର ମୁଖ୍ୟ କାର୍ଯ୍ୟାଳୟ ଦିଲ୍ଲୀଠାରେ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଭାରତର ବୃହତ୍ତମ ଚିଡ଼ିଆଖାନାର ନାମ କ'ଣ? ଉତ୍ତର ଜୁଲୋଜିକାଲ ଗାର୍ଡେନ, ଯାହା କଲିକତାଠାରେ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଭାରତର ବୃହତ୍ତମ ଜେଲ୍ର ନାମ କ'ଣ? ଉତ୍ତର ତିହାର ଜେଲ, ଯାହା ଦିଲ୍ଲୀଠାରେ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଭାରତର ବୃହତ୍ତମ ରେଳ ପ୍ଲାଟଫର୍ମର ନାମ କ'ଣ? ଉତ୍ତର ଗୋରଖପୁର, ଯାହା ଉତ୍ତରପ୍ରଦେଶରେ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଭାରତର ଉଚ୍ଚତମ ପର୍ବତର ନାମ କ'ଣ? ଉତ୍ତର କାଞ୍ଚନଜଙ୍ଘା, ଯାହାର ଉଚ୍ଚତା ରହିଛି 8586 ମିଟର। ପରବର୍ତ୍ତୀ ପ୍ରଶ୍ନ, ଭାରତର ଉଚ୍ଚତମ ଜଳପ୍ରପାତର ନାମ କ'ଣ? ଉତ୍ତର ଜରସପା, ଯାହା ମୈସୁରଠାରେ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଭାରତର ଉଚ୍ଚତମ ମୂର୍ତ୍ତିର ନାମ କ'ଣ? ଉତ୍ତର ଷ୍ଟାଚ୍ୟୁ ଅଫ୍ ୟୁନିଟି, ଯାହାର ଉଚ୍ଚତା ରହିଛି 182 ମିଟର। ପରବର୍ତ୍ତୀ ପ୍ରଶ୍ନ, ଭାରତର ଉଚ୍ଚତମ ଡ୍ୟାମ୍ର ନାମ କ'ଣ? ଉତ୍ତର ଟେହରୀ ଡ୍ୟାମ୍। ପରବର୍ତ୍ତୀ ପ୍ରଶ୍ନ, ଭାରତର ଉଚ୍ଚତମ ପୁରସ୍କାରର ନାମ କ'ଣ? ଉତ୍ତର ଭାରତ ରତ୍ନ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଉଚ୍ଚତମ ଟାୱାରର ନାମ କ'ଣ? ଉତ୍ତର କୁତବ୍ ମିନାର। ପରବର୍ତ୍ତୀ ପ୍ରଶ୍ନ, ଭାରତର ଦୀର୍ଘତମ ନଦୀର ନାମ କ'ଣ? ଉତ୍ତର ଗଙ୍ଗା ନଦୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଦୀର୍ଘତମ ରେଳପଥର ନାମ କ'ଣ? ଉତ୍ତର ଦିବ୍ରୁଗଡ଼ରୁ କନ୍ୟାକୁମାରୀ, ଯାହାର ଲମ୍ବ ରହିଛି 42,073 କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ଭାରତର ଦୀର୍ଘତମ ସଡ଼କର ନାମ କ'ଣ? ଉତ୍ତର
NH44 जहाँ लंबा रही 4112 किलोमीटर। परवर्ती प्रश्न, भारतर दीर्घतम नदीबंधर नाम कौन? उत्तर हीराकुद नदीबंध जहाँ ओडिशा ठारे रही। परवर्ती प्रश्न, भारतर दीर्घतम ब्रिज बा सेतुर नाम कौन? उत्तर भूपेन हजारिका जहाँ आसाम ठारे रही। परवर्ती प्रश्न, भारतर दीर्घतम केनाल रो नाम कौन? उत्तर इंदिरा गांधी केनाल जहाँ राजस्थान ठारे रही। परवर्ती प्रश्न, भारतर दीर्घतम सुडंगर नाम कौन? उत्तर चेनानी नासरी सुडंग। परवर्ती प्रश्न, भारतर सबुठारु चौड़ा नदीर नाम कौन? उत्तर ब्रह्मपुत्र नदी। परवर्ती प्रश्न, अधिक वनांचल थिबा भारतर बृहत्तम राज्यर नाम कौन? उत्तर मध्यप्रदेश। परवर्ती प्रश्न, भारतर बृहत्तम गुरुद्वारर नाम कौन? उत्तर गोल्डेन टेम्पल जहाँ पंजाब ठारे रही। परवर्ती प्रश्न, भारतर बृहत्तम जलचर प्राणीर नाम कौन? उत्तर नीलतिमि। परवर्ती प्रश्न, भारतर बृहत्तम स्थलचर प्राणीर नाम कौन? उत्तर हाथी। परवर्ती प्रश्न, भारतर उच्चतम स्थलचर प्राणीर नाम कौन? उत्तर जिराफ। परवर्ती प्रश्न, भारतर बृहत्तम पशुमेला केउठारे होइथाए? उत्तर बिहार सोनपुर ठारे।